ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆଜିର କବିତାଟି ସେଇ ଚକା ଆଖି ଉପରେ, ଯାହା ଲାଗି ବଡ଼ଦାଣ୍ଡରେ ଏତେ ଭିଡ଼, ଏତେ ସାଜସଜ୍ଜା, ଯାହା ଲାଗି ମା ଲକ୍ଷ୍ମୀଙ୍କର ଆଜି ଏତେ ରାଗରୁଷା। ତେବେ ଚାଲନ୍ତୁ କବିତାଟି ଶୁଣିନେବା। ଗୁଣ୍ଡିଚା ବାଡ଼ିରୁ ଫେରନ୍ତି ଗୋସାଇଁ, ଆସିଲା ବାହୁଡ଼ା ବେଳ। ଗୁଣ୍ଡିଚା ବାଡ଼ିରୁ ଫେରନ୍ତି ଗୋସାଇଁ, ଆସିଲା ବାହୁଡ଼ା ବେଳ। ବଡ଼ଦାଣ୍ଡେ ଆଜି ଉଛୁଳି ପଡ଼ୁଛି ଅଗଣିତ ଭକ୍ତ ମେଳ। ନବଦିନ ଲୀଳା ସାରେନ ଠାକୁରେ, ଧରିଲେଣି ଲେଉଟାଣି। ଶରଧା ବାଲିରେ ଶୁଭୁଅଛି ଆଜି ଜୟ ଜଗନ୍ନାଥ ବାଣୀ। ଆଗେ ତାଳଧ୍ୱଜେ ପ୍ରଭୁ ବଳଭଦ୍ର, ମଝିରେ ମା ସୁଭଦ୍ରା। ପଛେ ନନ୍ଦିଘୋଷେ କାଳିଆ ସାଆନ୍ତ, ହରିଲେ ଭକ୍ତଙ୍କ ନିଦ୍ରା। ମାଉସୀ ମାଙ୍କ ମନ୍ଦିରେ ଅଟକି ଖାଇବେ ସେ ପୋଡ଼ ପିଠା। ମାଉସୀ ମାଙ୍କ ମନ୍ଦିରେ ଅଟକି ଖାଇବେ ସେ ପୋଡ଼ ପିଠା। ମନ ବିମୋହିତ କରିଦିଏ ଆହା ସେଇ କଳା ଚାହାଣିଟା। ଲକ୍ଷ୍ମୀ ଠାକୁରାଣୀ ଅଭିମାନେ ଚାହିଁଥିବେ ଆସି ଚାହାଣି ମଣ୍ଡପ ତଳେ। ଲକ୍ଷ୍ମୀ ଠାକୁରାଣୀ ଅଭିମାନେ ଚାହିଁଥିବେ ଆସି ଚାହାଣି ମଣ୍ଡପ ତଳେ। କାଳିଆ ସାଆନ୍ତ ମାଙ୍କ ମାନକୁ ଭାଙ୍ଗିବେ ମିଷ୍ଟ ରସଗୋଲା ଛଳେ। ସିଂହାସନରେ ପ୍ରଭୁ ଦେବେ ଦର୍ଶନ ଆଜି ସୁବର୍ଣ୍ଣ ବେଶେ। ସିଂହାସନେ ପ୍ରଭୁ ଦେବେ ଦର୍ଶନ ଆଜି ସୁବର୍ଣ୍ଣ ବେଶେ। ବଡ଼ଦାଣ୍ଡ ତଳେ ଉଛୁଳି ପଡ଼ିବ ହରିବୋଲ ହୁଳହୁଳି ନାଦେ। ରତ୍ନ ସିଂହାସନେ ବିଜେ କରିବେ ଯେ ପୁଣି ତିନି ଠାକୁର। ନୀଳକନ୍ଦରକୁ ବାହୁଡ଼ି ଆସିବେ ନାଥ ଦୀନବନ୍ଧୁ ମୋର। ହେ ଜଗନ୍ନାଥ, ହେ କୃପାସାଗର, ଭକ୍ତି ଥାଉ ତୁମ ଶ୍ରୀଚରଣେ। ଚକା ଆଖି ଦେଖି ଦୁଃଖ ଭୁଲି ଯାଉ ଏ ଜୀବନ କ୍ଷଣେ କ୍ଷଣେ।